ଆଜି ମୁଁ ଲେଖିବାକୁ ଯାଉଛି ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହର ବୈଠକର ବିବରଣୀ। ପ୍ରଥମେ ମୁଁ ବୈଠକର ତାରିଖ ଦେଇଦେଇଛି 13/1/2023। ସ୍ଥାନ ଯେ ଯାର ଅଙ୍ଗନବାଡ଼ି କେନ୍ଦ୍ର ନାମ ଲେଖିବେ। ସମୟ ଦିବା 1 ଘଟିକା। ଅଦ୍ୟତା 13/1/2023 ରିଖ ଦିବା 1 ଘଟିକା ସମୟରେ ମନ୍ଦସାଇ ପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମର ସମସ୍ତ କିଶୋରୀ SHG ଓ ଆଶାକୁ ନେଇ ଅଧିକା ବୈଠକ ହୋଇଥିଲା। ଏହି ବୈଠକରେ ସମସ୍ତ ମେମ୍ବର ଉପସ୍ଥିତ ଥିଲେ। ପ୍ରଥମେ ଉକ୍ତ ବୈଠକରେ ସଖୀ ଗାୟତ୍ରୀ ପରମାଣି ସହେଲି ଅଭିସାରତ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହର ବିଷୟ ଥିଲା ସ୍ଥାନୀୟ ଉପଲବ୍ଧ ପୋଷଣ ଖାଦ୍ୟ। ସ୍ଥାନୀୟ ଭାବରେ ଉପଲବ୍ଧ ଖାଦ୍ୟ ଏବଂ ଘରେ ରନ୍ଧା ଖାଦ୍ୟ ଜଙ୍କ ଫୁଡ୍ ଏବଂ ଫାଷ୍ଟଫୁଡ୍ ଅପେକ୍ଷା ବହୁତ ସ୍ୱାସ୍ଥ୍ୟପ୍ରଦ। ଖାଦ୍ୟ ପୁଷ୍ଟି ଅଭିବୃଦ୍ଧି ପରସ୍ପର ନିର୍ଭରଶୀଳ ଅଟନ୍ତି। ଖାଦ୍ୟରେ ପୁଷ୍ଟିର କମ୍ ପରିମାଣ ହେଲେ ତାହା ଅଭିବୃଦ୍ଧିକୁ ମନ୍ଥର କରାଏ। କିଶୋରୀ ସମୟରେ ଅଭିବୃଦ୍ଧି ପାଇଁ ଓ ଅଧିକ ଶାରୀରିକ କାର୍ଯ୍ୟ କରୁଥିବା ବାଳିକାମାନଙ୍କ ପାଇଁ ଅଧିକ ଶକ୍ତିଦାୟକ ଖାଦ୍ୟ ଆବଶ୍ୟକ। ତେଣୁ ବାହାରର ଫାଷ୍ଟଫୁଡ୍ ନ ଖାଇ ସ୍ଥାନୀୟ ଭାବରେ ଉପଲବ୍ଧ ଖାଦ୍ୟଗୁଡ଼ିକୁ ଅଧିକ ପ୍ରାଧାନ୍ୟ ଦେବା ଉଚିତ। ସ୍ଥାନୀୟ ଭାବରେ ଉପଲବ୍ଧ ଶସ୍ୟଜାତୀୟ ଖାଦ୍ୟ ଯଥା ମାଣ୍ଡିଆ, ଚାଉଳ, ମକା, ଚୁଡ଼ା, ମୁଢ଼ି, ସୁଜି, ଜଅ ଇତ୍ୟାଦି। ଚାଉଳ ଏଥିରେ କାର୍ବୋହାଇଡ୍ରେଟ୍ସ, କ୍ୟାଲସିୟମ ଓ ପ୍ରୋଟିନ୍ ଥାଏ। ଏହା ଶରୀରକୁ ପ୍ରଚୁର ପରିମାଣରେ ଶକ୍ତି ଯୋଗାଏ। ମକା କ୍ୟାରୋଟିନ୍ ଏବଂ ଶକ୍ତିବର୍ଦ୍ଧକ ଉପାଦାନରେ ମକା ଭରପୁର। ମୁଢ଼ି ଆମ ସ୍ଥାନୀୟ ଅଞ୍ଚଳରେ ବହୁଳ ପରିମାଣରେ ମିଳିଥାଏ। ଏଥିରେ କ୍ୟାଲସିୟମ ଓ ଅଳ୍ପ ମାତ୍ରାରେ ଲୌହସାର ଅଛି। ମୁଁ ଏଠାରେ ଚୁଡ଼ାଟା ଲେଖି ନାହିଁ, ତେଣୁ ଚୁଡ଼ାରେ ଲୌହସାର ଓ କ୍ୟାଲସିୟମ ଥାଏ। ଏହା ଶରୀରକୁ ଉପଯୁକ୍ତ ଶକ୍ତି ଯୋଗାଏ। ସୁଜି ଅଟାରୁ ପ୍ରସ୍ତୁତ ହୁଏ। ଏଥିରେ କ୍ୟାଲସିୟମ ପ୍ରୋଟିନ୍ ଭରିଥିବା ବେଳେ ଏହା ପ୍ରଚୁର ଶକ୍ତି ଯୋଗାଇଥାଏ। ଜଅ ଏଥିରେ ଉଚ୍ଚ ଫାଇବର ଅଛି। ଶକ୍ତି ପ୍ରଦାନ ବ୍ୟତୀତ ଏହା ପ୍ରୋଟିନ୍, କ୍ୟାଲସିୟମ ଏବଂ ଲୌହସାରର ଏକ ଉତ୍ତମ ଉତ୍ସ। ସ୍ଥାନୀୟ ଭାବରେ ଉପଲବ୍ଧ ଛୁଇଁ ଓ ଡାଲି ଜାତୀୟ ଖାଦ୍ୟ ଯଥା ମସୁର ଡାଲି, ବିରି ଡାଲି, ମୁଗ ଡାଲି, ହରଡ଼, କୋଳଥ ଇତ୍ୟାଦି। ଏଗୁଡ଼ିକରୁ ପ୍ରଚୁର ପରିମାଣରେ ପ୍ରୋଟିନ୍ ମିଳିବା ସହିତ କ୍ୟାଲସିୟମ ଓ କ୍ୟାରୋଟିନ୍ ଆଦି ମିଳିଥାଏ। ଏହା ଏକ ଶକ୍ତିବର୍ଦ୍ଧକ ଖାଦ୍ୟ ଅଟେ। ସ୍ଥାନୀୟ ଭାବରେ ଉପଲବ୍ଧ ପନିପରିବା ଯଥା ଟମାଟୋ, ଲାଉ, ଜହ୍ନି, ବାଇଗଣ, ମଟର ଛୁଇଁ, ବନ୍ଧାକୋବି, କଖାରୁ, ଅମୃତଭଣ୍ଡା, ବିନ୍ସ, ଭେଣ୍ଡି, ପୋଟଳ, ଫୁଲକୋବି, ପଣସ, କୁନ୍ଦୁରି, କାକୁଡ଼ି, ଲେମ୍ବୁ ଇତ୍ୟାଦି। ଏଗୁଡ଼ିକ ସାଧାରଣତଃ ଭିଟାମିନ୍ ସିର ମୁଖ୍ୟ ଉତ୍ସ। ଏହା ସହିତ ଏଗୁଡ଼ିକରୁ କ୍ୟାଲସିୟମ ଓ କ୍ୟାରୋଟିନ୍ ମଧ୍ୟ ମିଳିଥାଏ। ସ୍ଥାନୀୟ ଭାବରେ ଉପଲବ୍ଧ ସବୁଜ ପତ୍ର ବିଶିଷ୍ଟ ପରିବା ଯଥା କଖାରୁ ଶାଗ, କୋଶଳା ଶାଗ, ପାଳଙ୍ଗ ଶାଗ, ଖଡ଼ା ଶାଗ, ସଜନା ଶାଗ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ପୁଦିନା ପତ୍ର ଇତ୍ୟାଦି। ଏଗୁଡ଼ିକ ସାଧାରଣତଃ ସ୍ଥାନୀୟ ଭାବେ ଋତୁ ଅନୁସାରେ ଲୋକଙ୍କ ବାଡ଼ି ବଗିଚାରେ ଚାଷ କରାଯାଏ। ଏଗୁଡ଼ିକରୁ ଭିଟାମିନ୍ ସି, ଲୌହସାର ଓ କ୍ୟାଲସିୟମ ମିଳିଥାଏ। ସ୍ଥାନୀୟ ଭାବରେ ମିଳୁଥିବା ମୂଳ ଜାତୀୟ ପରିବା ଯଥା ଆଳୁ, ସାରୁ, ଖମ୍ବ ଆଳୁ, ମାଟି ଆଳୁ, କନ୍ଦମୂଳ, ମୂଳା, ଗାଜର ଇତ୍ୟାଦି। ଏଗୁଡ଼ିକ ମଧ୍ୟରୁ କିଛି ବର୍ଷ ତମାମ ମିଳୁଥିବା ବେଳେ କିଛି ଋତୁ ଅନୁଯାୟୀ ଚାଷ କରାଯାଏ। ଏଗୁଡ଼ିକରୁ ସାଧାରଣତଃ କ୍ୟାଲସିୟମ ଓ କାର୍ବୋହାଇଡ୍ରେଟ୍ସ ମିଳିବା ସହ କ୍ୟାରୋଟିନ୍ ମଧ୍ୟ ମିଳିଥାଏ। ସ୍ଥାନୀୟ ଭାବରେ ଉପଲବ୍ଧ ଫଳ ଯଥା ପାଚିଲା କଦଳୀ, ପିଜୁଳି, କେନ୍ଦୁ, ଜାମୁକୋଳି, କମଳା ଲେମ୍ବୁ, ଆମ୍ବ, ତରଭୁଜ, ଆତ, ପାଚିଲା ଅମୃତଭଣ୍ଡା ଇତ୍ୟାଦି। ଏଗୁଡ଼ିକରୁ କିଛି ବର୍ଷ ସାରା ମିଳୁଥିବା ବେଳେ କିଛି ଋତୁ ଅନୁଯାୟୀ ଚାଷ କରାଯାଏ। ଏଗୁଡ଼ିକରୁ ଭିଟାମିନ୍ ସି, ଲୌହସାର, କ୍ୟାଲସିୟମ ଓ କ୍ୟାରୋଟିନ୍ ମିଳିଥାଏ।
ଏଗୁଡ଼ିକୁ ଛାଡ଼ିଦେଲେ ସ୍ଥାନୀୟ ଭାବରେ କେତେକ ପ୍ରାଣୀଜାତ ଖାଦ୍ୟ ମଧ୍ୟ ଉପଲବ୍ଧ ଥାଏ, ଯଥା ମାଛ, ମାଂସ, ଅଣ୍ଡା ଓ କ୍ଷୀର ଇତ୍ୟାଦି। ଏଗୁଡ଼ିକ ମଧ୍ୟ ଆମକୁ ପ୍ରଚୁର ପରିମାଣରେ ପ୍ରୋଟିନ୍, କ୍ୟାଲସିୟମ ଓ ଭିଟାମିନ୍ସ ଯୋଗାଇଥାଏ। ସ୍ଥାନୀୟ ଅଞ୍ଚଳରେ ଖାଦ୍ୟର ଉପଲବ୍ଧତା ଶରୀର ପାଇଁ ଜରୁରୀ। ଖାଦ୍ୟ ପ୍ରଣାଳୀରେ ଏହାକୁ ସ୍ଥାନ ଦେଇଥାଏ। ସ୍ଥାନୀୟ ଅଞ୍ଚଳରେ ଏବଂ ଋତୁ ଅନୁସାରେ ଖାଦ୍ୟର ଉପଲବ୍ଧତା ଏଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସଭା ଶେଷରେ ସମସ୍ତ କିଶୋରୀମାନଙ୍କୁ IFAB ଟିକା ଦିଆଗଲା ଏବଂ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ କିଶୋରୀମାନଙ୍କୁ ଅଣ୍ଡା ବଣ୍ଟନ କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଅଧିକା କାର୍ଯ୍ୟକ୍ରମକୁ ଶେଷ କରାଗଲା।